नमस्कार, गुड मॉर्निंग, नमस्कार। चलो साइड में कौन कौन काम चलती बी वाशिंग चलती जेसीबी रे वर्षा रे पूरा पानी କେତେବେଳେ ହବ ପିସିସି? ପ୍ରବଳ ଖରା ଖରାରେ ମୁଣ୍ଡ ପୁରା ଝାଇଁ ଝାଇଁ ଲାଗୁଛି। ଚାଲନ୍ତୁ ଦାଦି ପାଖରେ ବାବୁ କଣ ଖରା ଦିଗଟା ପୁରା ଶୁଖିଗଲାଣି। କ'ଣ କେଉଁଠି ଖରା ତ ପ୍ରବଳ ହେଉଛି। ଖରା ହେଉଛି, କାମ ବନ୍ଦ କରୁନ। ଆରେ ପିସିସି କେତେବେଳେ ହେବ? ହଁ ଖରା ହେଉଛି, ବନ୍ଦ କରୁନ। 11ଟା ବେଳକୁ ବନ୍ଦ ହେବ କାମ। କ'ଣ କାମ ହୁଏ 11ଟା ଯେଉଁ ଖରାରେ ମଣିଷ କୁହ କ'ଣ କହୁଛ ଆମ ବ୍ଲକରେ କହୁନ? ମୋ ବ୍ଲଗକୁ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଧନ୍ୟବାଦ। ତେଣୁ ଚାଲ ଆଉ କେଉଁଠି ଦେଖିବା, ସାଇଡ଼୍ ବୁଲିବା। ସାଇଡ଼୍ ବୁଲାଇ ଚାଲ ଚାଲ ସେପଟେ ଦେଖିବା କ'ଣ ଚାଲିଛି। ଚାଲ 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 ଏପଟେ ଆମର ଏକ୍ସକାଭେସନ୍ ଚାଲିଛି। ଆଉ କେଉଁଠି ଚାଲିଛି କ'ଣ? ତାପରେ ଡ୍ରାଏ ମିକ୍ସରେ କାମ ଚାଲିଛି। ହଉ ଡ୍ରାଏ ମିକ୍ସ ଦେଖାଉଛି। ଡ୍ରାଏ ମିକ୍ସ ଯିବି ଏବେ। ଆମର ସର୍ଟିଂ ଚାଲିଛି। ଲାବୋରେଟୋରୀ ବିଲ୍ଡିଂ ଗୋଟେ ଚାଲିଛି, ଚାଲନ୍ତୁ ଦେଖେଇବି। ଆମର ଚାଲିଛି ଲାବୋରେଟୋରୀ ବିଲ୍ଡିଂ ଆସିଗଲା। ବିମ୍ ପଡ଼ିଛି, କଲମ ପାଇଁ ସଟରିଂ ଚାଲିଛି। ଦିଲ୍ଲୀପ ବାବୁ ଛିଡ଼ା ହେଇଛି। ହଁ ପ୍ରଭାସ ଗଲା ବା, ସେ ଯିବ ରୋଷେଇ ପାଇଁ। ମଉସା କୁଆଡ଼େ ଗଲେ ଦେଖନ୍ତୁ। ଡ୍ରାଏ ମିକ୍ସରେ ବି ଚାଲିଛି, ରୋଲିଂ ଚାଲିଛି। ସବୁ ବିମ୍ ହବ ସବୁ।